ପଲ୍ଲବୀ ପୋଲିସ ଏସ୍ଆଇ ହେବା ପଛରେ କାହାର ଷଡ଼ଯନ୍ତ୍ର ଅଛି ବୋଲି ଜାଣିସାରିଛନ୍ତି ଆଦର୍ଶ। ଏବେ କ'ଣ କରିବେ ଆଦର୍ଶ? କ'ଣ ପଲ୍ଲବୀକୁ ମନା କରିବେ ପୋଲିସ ହେବା ପାଇଁ? ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିଥିବେ ଆଦର୍ଶ ଏବଂ ପଲ୍ଲବୀ ବର୍ଷା ରାତିରେ ଗୋଟେ କୁଡ଼ିଆ ଘରେ ଫସି ଯାଇଛନ୍ତି। ଆଉ ସେଠାରେ ରାତିରେ ପଲ୍ଲବୀ ତାଙ୍କୁ କହୁଛନ୍ତି, ମୋ ପାଇଁ କ'ଣ କର ଖାଇବା ପାଇଁ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ଆଦର୍ଶ ଖାଇବାର ବ୍ୟବସ୍ଥା କରିବା ପାଇଁ ବାହାରକୁ ଗଲା ପରେ କୁଡ଼ିଆ ବାହାରେ କେହି ଜଣେ ଯିବାର ଭୈରବର ଜ୍ୱାଇଁ ଦେଖିଦେଉଛି। ଆଉ ସେ ଚିତ୍କାର ଡାକୁଛି ଆଉ କହୁଛି, କିଏ ସେଠି? ଆଉ ଏହାପରେ ସେ ଅଜଣା ବ୍ୟକ୍ତି ସେଠାରୁ ଚାଲି ଯାଉଛନ୍ତି। ଆଉ ପଲ୍ଲବୀ ଜାଣିପାରୁଛନ୍ତି ବାହାରେ କିଏ ଅଛି ବୋଲି, ଆଉ ସେ ଲୁଚି ପଡ଼ୁଛନ୍ତି। ଆଉ ଭୈରବର ଜ୍ୱାଇଁ ସେଠାରୁ ଚାଲି ଯାଉଛି। ଆଉ ଘରେ ସମସ୍ତେ ଟେନସନରେ ଥିବା ସମୟରେ ଆଦର୍ଶ ପଲ୍ଲବୀ ଘରକୁ ଆସୁଛନ୍ତି। ଆଦର୍ଶ ପଲ୍ଲବୀଙ୍କୁ ଦେଖି ସମସ୍ତେ ଖୁସି ହେଇଯାଉଛନ୍ତି, କିନ୍ତୁ ରୁବି ରାଗିକି କହୁଛି, ତୁ କୁଆଡ଼େ ଯାଇଥିଲୁ? ଆଦର୍ଶ ସହିତ କ'ଣ କିଛି କରିନୁ ତ? ଏହାପରେ ପଲ୍ଲବୀ କହୁଛନ୍ତି, ନା, ଆମେ ରାତିରେ ଫସି ଯାଇଥିଲୁ। ସେ ମମତାକୁ କହୁଛନ୍ତି, ସାନମା, ଆମର ଭୁଲ ହେଇଯାଇଛି। ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା ଆଉ ଆଦର୍ଶଙ୍କ ନେଟୱାର୍କ ପାଉନଥିଲା, ସେଥିପାଇଁ ଆମେ କଣ୍ଟାକ୍ଟ କରିପାରୁନଥିଲୁ। ଆଉ ଠିକ୍ ସେଇ ସମୟରେ ରୁବି ରାଗି କହୁଛି, ତୋର ଏରା କିଛି ପ୍ଲାନ୍ ଥିଲା ଆଉ ସେଥିପାଇଁ ତୁ ଆଦର୍ଶକୁ ଫସେଇବାକୁ ଚାହୁଁଛୁ। ମୁଁ ଜାଣିଛି ଏବେଠାରୁ ତୁ ଏମିତି ହେଲୁଣୁ, ଆଗକୁ କ'ଣ ନାହିଁ କ'ଣ ହେବ। ତୋ ବାପାର ସ୍ୱପ୍ନ ପୂରଣ କରିବାକୁ ଯାଇ ଆମ ସମସ୍ତଙ୍କୁ ତୁ ଫସେଇ ଦେବାକୁ ଚାହୁଁଛୁ ନା? ଏହାପରେ ପଲ୍ଲବୀ ମନ ଦୁଃଖ କରି ରୁମ୍କୁ ଯାଉଛନ୍ତି ହାରି। ଆଉ ଆଦର୍ଶ ତାଙ୍କ ମାଉସୀଙ୍କ ଉପରେ ରାଗୁଛନ୍ତି, ଆଉ ରୁବି ଚୁପ୍ ହେଇଯାଉଛି। ଆଉ ରୁବି ମନେ ମନେ କହୁଛି, ମୁଁ ତୋତେ ଛାଡ଼ିବିନି ପଲ୍ଲବୀ, ମୁଁ ସମସ୍ତଙ୍କ ଆଗରେ ତୋତେ ଅପମାନ ଦେଇ ଏ ଘରୁ ବାହାର କରିଦେବି। ପଲ୍ଲବୀ ଉପରେ 4 ଜଣ ପାସ୍ କରିଛନ୍ତି, କାହିଁ ତାଙ୍କୁ ତ ଚାକିରି ମିଳିନି, ଆକୁ କେମିତି ପୋଲିସ ଚାକିରି ମିଳିଗଲା? ୟା ପଛରେ କ'ଣ କିଛି ରହସ୍ୟ ଅଛି? ଏକଥା ଆଦର୍ଶଙ୍କ ମନରେ କିଛି ସନ୍ଦେହ ସୃଷ୍ଟି କଲା। ଆଉ ଆଦର୍ଶ ପଲ୍ଲବୀଙ୍କ ରୁମ୍କୁ ଯାଉଛନ୍ତି ଆଉ ପଲ୍ଲବୀଙ୍କୁ କହୁଛନ୍ତି, ତମେ ଚାକିରି କରିବା ପଛରେ କାହାର ଗୋଟେ ଷଡ଼ଯନ୍ତ୍ର ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଆଦର୍ଶ ପଲ୍ଲବୀ କହୁଛନ୍ତି, ତମେ ହଠାତ୍ ଚାକିରି କରିଥିବା ପଛରେ କେହି ଜଣେ ଷଡ଼ଯନ୍ତ୍ର କରୁଛି ଆଉ ମୁଁ ତାକୁ ଛାଡ଼ିବିନି। ଆଦର୍ଶ ଏମ୍ ଏଲ୍ ଏ ଭୈରବକୁ ସନ୍ଦେହ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀ ପୋଲିସ ଏସ୍ଆଇ ହେବା ପଛରେ କିଏ ଅଛି? ଆପଣମାନେ କମେଣ୍ଟରେ କୁହ।